ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଭାଇ କ'ଣ କରିଛି କି, ଡ୍ରିଙ୍କ କରି ଟିକେ ଆସିଛି ହେରି। ସେ କ'ଣ କହୁଛି କ'ଣ ନାହିଁ, ଆପଣମାନଙ୍କୁ ସେୟାର କରୁଛି। ଚାଲୁ। ଚାଲୁ ଚାଲୁ, ସଂସ୍ଥା ଚାଲୁ, ଚାଲୁ ଚାଲୁ। ମଜା ଲାଗୁଛି ଏ ଜଣା। କିନ୍ତୁ ବହୁତ କଷ୍ଟ ହେଇଯାଇଛି 24 ଘଣ୍ଟା ଡ୍ୟୁଟି କରି। ମୋ ଆଖି ମୋ ପୋଡ଼ିଲା, ମୁଁ କିଛି କହିପାରିଲିନି କାହାକୁ। ଯେତେ ବୋଲିଲା କି ଆମକୁ ପଡ଼ିବନି। ଆସିବ କଣ 30-35 ହଜାର ଟଙ୍କା ମାଗଣା ମିଳୁଥିଲା? ଆଜ୍ଞା, ଗଲୁ ମରିବାକୁ ଡ୍ୟୁଟିରେ ଖଟି ଖଟି, 12 ଘଣ୍ଟା କଣ ଡ୍ୟୁଟି କଲା ବେଳକୁ। ସତରେ ଆପଣ ବିଶ୍ୱାସ କରିବେନି, ଡ୍ୟୁଟିରେ ମାନେ ଏତେ କଷ୍ଟ ଲାଗୁଛି କରିବାକୁ, ମାନେ ବସିକି କଷ୍ଟ। କାମ ତ ଏତେ ନାହିଁ, କିନ୍ତୁ ବସି ବସି କଷ୍ଟ ଲାଗୁଛି ନା। ଆଜ୍ଞା, 12 ଘଣ୍ଟା କାଳ ଡ୍ୟୁଟି କରିବୁ ଆଜ୍ଞା, ତା ଦେହରେ କେତେ ଗୋଟେ ଟେନସନ୍ ହେଇଯିବ ମାଇଣ୍ଡ। କ'ଣ କରିବୁ ଆଜ୍ଞା? ପଇସା 40,000 ଟଙ୍କା ଦରକାର ନାହିଁ, ବରଂ ଯାଉ 35,000, 40,000। ଲାଇଫ୍ ଏମିତି ଥିଲା, କଣ୍ଡମ ହେଇଯିବ ବୋଲି ଲାଇଫ୍ ଜଣା ନାହିଁ। କଣ୍ଡମ ହେଇଯିବ ମାଇ, କିନ୍ତୁ ମନ ଖୁସି ନା କ'ଣ? ତୁମେ ଫାଷ୍ଟ ଯେତେବେଳେ ପେମେଣ୍ଟ ତମକୁ ଲାଗିବ 15,000, 18,000, ତୁମେ କମେଇବ 40,000, 50,000, ମନ ଖୁସି। ପିଲା ଶୁଣି ଶୁଣି ପିଲା ଶୁଣି ଶୁଣି କିନ୍ତୁ 50 ଗଲୁ ମରିଯାଉ। ଆଉ ଲାଇଫଟା ବର୍ବାଦ ହେଇଗଲା। କ'ଣ ବିଜନେସ୍ ଷ୍ଟାର୍ଟ କରିବୁ ନା କ'ଣ? ଏଇଥିରେ ଖାଲି ଏମିତି ଆମେ କାମ କରୁଥିବୁ, ଯାଉଥିବୁ, ଆଉଥିବୁ, ଏଇ କାମ କ'ଣ ହବ? ବିଜନେସ୍ କଲେ କ'ଣ ହବ କହିଲୁ? ତୁ ନିଜେ ବିଜନେସ୍ କଲେ କ'ଣ ହବ? ବିଜନେସ୍ କଲେ ଭଲ ଷ୍ଟାର୍ଟ। ବିଜନେସ୍ କଲେ କ'ଣ ହବ? ବିଜନେସ୍ କଲେ ତୋ ନିଜ ଇନକମ୍ଟା ତୁ ଦେଖିବୁ ନା, ନିଜେ ମାଲିକଟା ହବୁ ନା ନାହିଁ? ନିଜେ ମାଲିକ ହବୁ, ଏପଟେ ମାସକୁ 50,000 ଟଙ୍କା ତୁ କମଉଛୁ। ବିଜନେସ୍ କଲେ କେତେ ଟଙ୍କା ତୁ ଇନଭେଷ୍ଟ କରିବୁ, ସେଇଟା ଆଣିକି ଅଛି ନା ନାହିଁ? ଯାହାହେଲେ ବି ସେଇ 5 ଲକ୍ଷ। 5 ଲକ୍ଷରେ, 5 ଲକ୍ଷରେ କିଛି ହବନି। 5 ଲକ୍ଷରେ କିଛି ହବନି। ସବୁ। ମୁଁ ଯଦି କହୁଛି ମୋର 5 ଲକ୍ଷ ଟଙ୍କା, ତୁ କରୁନୁ। ମୁଁ କରିଦେବି, ହବ, ସିଓର ହବ। ମୋ 5 ଲକ୍ଷ କେତେ ଟଙ୍କା, କେତେ କୋଉ ଟାଇମ୍ରେ ଦେବୁ? ମୋ 5 ଲକ୍ଷ କୋଉ ଟାଇମ୍ରେ ଦେବୁ କହ? ମୋ 5 ଲକ୍ଷ କୋଉ ଟାଇମ୍ରେ ଦେବୁ ସେତିକି କହ। ମୋ 5 ଲକ୍ଷ କେତେ ବର୍ଷ ଧରି ଦେବୁ? ମୁଁ ମାନେ ପ୍ରଫିଟ୍ ହେଲା ତ ମୁଁ ଦେବି। କ'ଣ ସେମିତି ଏକା ଡାଇରେକ୍ଟ 5 ଲକ୍ଷ ନେଇଯିବ ନା? ମୁଁ ଡାଇରେକ୍ଟ 5 ଲକ୍ଷ ଦେବି। ମୁଁ ତ 5 ଲକ୍ଷ ଦେବି, ମୋ 5 ଲକ୍ଷ କ'ଣ ବୁଡ଼ିଯିବ ନା କ'ଣ? 5 ଲକ୍ଷ ଦବାର ନାହିଁ ନା, ବିଜନେସ୍ ଚାଲିଲେ ପଇସା ନାହିଁ, ସେମିତି ଠିକ୍ ଅଛି। ଆଜି ତ ଯାହା ହେଲା ହେଲା, ଛାଡ଼। କାମଟା ଏତେ କଷ୍ଟ, କାମ କଷ୍ଟ ତ ଛାଡ଼, ମାନେ ସେଇଠି ବସି ବସି ମୋତେ ବୋର ଲାଗିଲା, ମୋ ଆଖି ବୁଡ଼ିଲା ପରିଷ୍କାର ସେଠି ବସି ବସି। ଗରମ ଲାଗୁଛି ନା, 24 ଘଣ୍ଟା ଡ୍ୟୁଟି କି ତୁ ମାନେ। 24 ଘଣ୍ଟା ଡ୍ୟୁଟି ନା, ଆଜି ସିଫ୍ଟ ଚେଞ୍ଜ ହେଲା, 24 ଘଣ୍ଟା ସେଥିପାଇଁ ହେଲା। ସିଫ୍ଟ ଆଜି ଚେଞ୍ଜ ହେଲା ନା, ସେଥିପାଇଁ 24 ଘଣ୍ଟା ଆଜି ଡ୍ୟୁଟି କରିବାକୁ ପଡ଼ିଲା। ନହେଲେ ଆମେ ଆମର 12 ଘଣ୍ଟା ଡ୍ୟୁଟି ଆଉ 12 ଘଣ୍ଟାରୁ ଘଣ୍ଟେ ରେଷ୍ଟ, ମାନେ ଖାଇବା ପିଇବା ଖରାବେଳକୁ ଆସିବ। ନାଇଟ୍ ଡ୍ୟୁଟି କଲେ ସେମିତି ନାହିଁ ନା? ନାଇଟ୍ ଡ୍ୟୁଟିରେ କ'ଣ ଅଛି? Night duty? Night ଡ୍ୟୁଟିରେ ଏତେ କଷ୍ଟ ନାହିଁ। ନାଇଟ୍ ଡ୍ୟୁଟିରେ ଗଲ, ତମେ ବସିବ, ଡାଇରେକ୍ଟ ବସିବ, ମିଲ୍ ଚାଲିବ ତମର ସେଠି। ଯଦି କିଛି ପ୍ରୋବ୍ଲେମ୍ ହେଲା ତାହେଲେ କାମ କରିବ, ନହେଲେ ନାହିଁ। ନାଇଟ୍ ବସି ବସି ପ୍ରୋବ୍ଲେମ୍ ନାହିଁ। ବସି। ନାଇଟ୍ ଡ୍ୟୁଟିରେ ଲଡ଼କି ହାତରେ ଗପ, ଆମ ପୁଅ ପିଲା। ନାଇଟ୍ ଡ୍ୟୁଟି ଟେନସନ୍ ନାହିଁ ମୋର। ୱାନ୍ସ ନାଇଟ୍ ଡ୍ୟୁଟି ପଇଲା ମାନେ ମୁଁ 2 ମାସ କାଳ ନାଇଟ୍ ଡ୍ୟୁଟି କରିବି। ସେ ଜାଣିଛି, ଦିନେ ଜାଣିଛି, ଜାଣିଛି ତାର ନାଇଟ୍ ଡ୍ୟୁଟି ପଇଲା ମାନେ ସେ 4 ମାସ ପୁରା ନାଇଟ୍ ଡ୍ୟୁଟି କରିବ। ତୁ କ'ଣ ଯିବୁ ଏଠି? ମାନେ ସୋମବାରଠାରୁ ମୋର ନାଇଟ୍ ଡ୍ୟୁଟି ପକେଇଦେବି, ମୋର ଆଉ ଜିଆ ଡ୍ୟୁଟି କରିବନି। କ'ଣ ପାଇଁ ନା ପୁରା କଣ୍ଟିନ୍ୟୁ ମୋର ନାଇଟ୍ ଚାଲିବ। ନାଇଟ୍ ସିଫ୍ଟ କେହି କରିବେନି ମୋର, ଆଉ ସେଇଠି କାମ କେହି କରିବେନି। ପୁରା ନାଇଟ୍ ଡ୍ୟୁଟି ଦବେଇ କରିବି, ଟେନସନ୍ ନାହିଁ ମୋ ଭାଇ। ମୁଁ ନାଇଟ୍ ଡ୍ୟୁଟି କରିବି, ରାତିରେ ଯିବି, ଆରାମସେ 2 ଘଣ୍ଟା ମେଣ୍ଟେନାନ୍ସ କରିଦେବି, ଦେଖିଦେବି କାମ, ଆରାମସେ ଯାଇକି ମୋବାଇଲ ଚଲେଇବି, ଭାଉଜ କଥା ହେଇ। ମୋର ଆଉ କାମ କିଛି ନାହିଁ। 2ଟା 3ଟା ରାତି ଆଉ କଥା ହେବି, ଆରାମସେ 2-4 ଘଣ୍ଟା ଶୋଇବି, ତାପରେ ପୁଣି ସକାଳୁ ଉଠିକି ଆସିବି। ଟେନସନ୍ କିଛି ନାହିଁ। ଆଉ କିଏ କଥା ହେଇଯିବ ସେୟାର ଚାଟରେ, ଜଣେ କଥା ହେଇ। ହଁ, କାଳିଆ ଏ ସେଟା ଭାଇ ପାଗଳା ଗପିଆ ଛଡ଼ା ତାର କିଛି ନାହିଁ। ଟିକେ ଭାତ ଟିକେ ଖାଇଦେବା ଆଉ ଗୋଟେ ବିୟର ଅଛି, ମାରିକି ଆରାମସେ ଶୋଇପଡ଼ିବା, ଟେନସନ୍ କିଛି ନାହିଁ। ତାପରେ ସକାଳେ ବିୟର ଆଣିଛୁ? ବିୟର ଆଣିଛୁ ନା କ'ଣ? ବିୟର ଆଉ ଦୁଇଟା ଅଛି ନା, ଆଉ ଦୁଇଟା ଅଛି, ହାଲକା ହାଲକା ମାରିଦେବା। ତୁ ତ ଅଧା ମାରିଲା ବେଳକୁ ତୁ ଆରାମସେ ରହିବୁ। ନା, ବିୟରଟା ମାରିଦେବି, ଆରାମସେ 2 ରାତିରେ ଶୋଇ ଆସି ଟେନସନ୍ ନାହିଁ। ବେଡ଼ ବି ଖରାପ ହେଇଯାଏ, ବେଡ଼ ବି ପାରିବାକୁ କିଛି ନାହିଁ। ତୁ କମ୍ବଳ ବେଡ଼ କ'ଣ କରିବୁ? ତୁମେ? ମୋର ତ ପଡ଼ିଛି ଆଉ, ମୋର ପୁରା ଖତ ଗଦା ହିଁ ପଡ଼ିଛି। ସେ ଆଜି ତାକୁ ପାରିବି ଭଲସେ, ତାକୁ ସକାଳୁ ଦେଖିଲା ବେଳକୁ ସେ ତଳ ଓଳି ପଡ଼ିଥିବ ସବୁ ଯାକ। ସବୁ ଓଳି ପଡ଼ିଥିବ, ସବୁ ଓଳି ପଡ଼ିଥିବ ତଳକୁ। ମୋର ଦେଖୁନୁ, ଗାମୁଛା ପଡ଼ିଛି କି ଇଏ ପଡ଼ିଛି କି ବେଡସିଟ୍ ପଡ଼ିଛି, ପାଳ। ଆଉ ତକିଆ ପଡ଼ିଥିବ ତଳ, ମାନେ ଗୋଡ଼ ତଳକୁ ସେପଟ ବେଳକୁ ପଡ଼ିଥିବ ତକିଆ, ଏମିତି ଆଉ। ଏ ୟାର, ତୁ ଚାଲ, ତୁ ଗାଧେଇବୁ ଆରାମସେ। ଯା, ତୁ ଗାଧେଇ ଆସି। ମୁଁ ତ ସକାଳେ ଗାଧେଇଥିଲି। ଗାଧେଇବି। ଖାଲି ଫ୍ରେଶ୍ ହେଇକି ଯିବା ଖାଇବାକୁ ଆଉ। କ୍ୟାଣ୍ଟିନରେ ଚିକେନ୍ କରୁଛି ଯେ, ଚିକେନ୍ ଦେଖିଲେ ତମେ ମାନେ ଏ ଥାନାରେ ତ ଯାହା ହୋଇ ହୋଇ ସିଏ ଆହୁରି ଭଲ ଲାଗିବ। ହଁ, ପୁଅ ଜନ୍ମ ପର ଘରକୁ, ସରି, ପୁଅ ଜନ୍ମ କାଉଣ୍ଟରକୁ ପ୍ଲସ୍ ଦାଦନ ଖଟିବାକୁ ନା କଣ? ଦାଦନ ଖଟିବା କଥା ସେଇଟା ନୁହଁ, କିନ୍ତୁ ତୁ ତ କହୁଛୁ ଯେମିତି ଆମ ପାଇଁ ଗାଁ ହେଲା ମାନେ ବାହାର, ଗାଁ ହେଲା ଆମ ପାଇଁ ବାହାର, ବାହାର ହେଲା ଆମ ପାଇଁ ଘର। ମୁଁ ତ ତୁ ଦେଖେ, ବର୍ଷେ 1.5 ବର୍ଷ ଥରେ ଯାଉଛି 15 ଦିନ ବେଳକୁ। जी कब आएगा जी? हाँ जी, जा रहे हैं, 2 दिन में जा रहे हैं। 15ରୁ 20 ଦିନରୁ ଅଧିକା ହଉନି। ଏ ଗାଁରେ ଆମେ ଜୀବନ ସାରା ଗୋଟିଏ ହେଇଥିଲା, କିନ୍ତୁ ଗାଁରେ ଦେଖିଲା ବେଳକୁ 15 ଦିନ, ବାହାରେ ଦେଖିଲା ବେଳକୁ ବର୍ଷକୁ ଥରେ, ଗାଁରେ 15 ଦିନ। ତୁ କଣ କରିବୁ କହିଲୁ? କଣ କରିବୁ କହ? ଆମେ ଯିବା କେତେରେ କେତେ ଯେଉଁ, ସରି, ନଭେମ୍ବର ମାସକୁ ଯିବା ଡାଇରେକ୍ଟ ଯାନିଆ ଯାତ୍ରାକୁ। ଯଦି ବ୍ଲଗ୍ ମୋର ଆଗକୁ ବଢ଼ିଲା, ତାହେଲେ ମୁଁ ବ୍ଲଗ୍ କରିବି, ନହେଲେ ନାହିଁ କାଟିଦେବି ନା କଣ? ୟାର, ତୁ ଯାହା କହୁଛୁ କରେ, ମୁଁ ଯାଇ ଗାଧେଇବି, ମୋର ଟାଇମ୍। ହଉ ଭାଇମାନେ, ଏତିକି ଆମେ କହିଲୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। Okay, bye. ବି କରି ଅପେକ୍ଷାର କାଳ ସରୁ ସରୁ।